ଡେସ୍କ୍ରିପ୍ସନ୍ରେ ମୁଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ମୁଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛି, ତ ସେ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ଜଲ୍ଦି ଜଲ୍ଦି ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯାଇକି ମଧ୍ୟ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିବାକୁ ହେଲେ ପ୍ରଥମେ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଆପଣ ଯିବାକୁ ପଡ଼ିବ। ଭିଡ଼ିଓର ଟାଇଟେଲ୍କୁ ଟଚ୍ କରିବେ, ତଳକୁ ଡେସ୍କ୍ରିପ୍ସନ୍ ଖୋଲିଯିବ। ଆପଣଙ୍କୁ ଏଇ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଏଇଭଳି ଗୋଟେ ବ୍ଲୁ କଲର୍ର ଲିଙ୍କ୍ ଆପଣଙ୍କୁ ଦେଇଛି, ଆପ୍ଲିକେସନ୍ର ଲିଙ୍କ୍। ତ ବାସ୍ ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ତାକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଆପଣ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବାସ୍ ଏଠି ଯେଉଁ ଲେଖା ହେଇଛି କ୍ଲିକ୍ ଆଣ୍ଡ ଗେଟ୍ 50 RS, ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। ଆପ୍ରେ କ୍ଲିକ୍ କରିସାରିଲା ପରେ ଆପଣ ପ୍ଲେ ଷ୍ଟୋର୍ ଭିତରକୁ ଯାଇକରି ଏଇ ଆପ୍ଲିକେସନ୍ ପାଖରେ ପହଞ୍ଚିଯିବେ। ତ ଆପ୍ଲିକେସନ୍ର ନେମ୍ ରହୁଛି ଫୋର୍ ଫର୍ମ। ତ ଏଇ ଆପ୍ଲିକେସନ୍ର ପ୍ରଥମେ ଆପଣଙ୍କୁ ଡାଉନଲୋଡ଼୍ସ ଏବଂ ରେଟିଂ ଦେଖାଇ ଦେଉଛି। ତ ଦେଖିପାରୁଥିବେ 10 million ପ୍ଲସ୍, 1 million ହେଉଛି 1,000,000। 10 million ମିନ୍ସ ଆପଣ ଜାଣିପାରୁଥିବେ କେତେ ଲୋକ ଏଇ ଆପ୍ଲିକେସନ୍କୁ ୟୁଜ୍ କରୁଛନ୍ତି। ଏବଂ 4.4 ମଧ୍ୟ ଜବରଦସ୍ତ ରେଟିଂ ରହିଛି। ତ ବାସ୍ ସେଠି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଏଇଟା ହେଉଛି ଗୋଟେ ଟ୍ରଷ୍ଟେଡ଼୍ କମ୍ପାନୀ ଏବଂ ବହୁତ ବର୍ଷ ଧରି ଏ କମ୍ପାନୀ ମିନ୍ସ ଏଇ ଆପ୍ଲିକେସନ୍ ଲୋକମାନଙ୍କୁ ପଇସା ଦେଇ ଆସିଛି ଏବଂ ଏବେ ବି ମଧ୍ୟ ପଇସା ଦେଉଛି। ତ ବାସ୍ ସେଠି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ହିନ୍ଦୀ ଇଂଲିଶ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ଚୁଜ୍ କରିଦିଅନ୍ତୁ। ତ ଏଠି ମୁଁ ହିନ୍ଦୀ ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ଏଠି ସିମ୍ପଲି ଯେଉଁ ଖାଲି ଜାଗାରୁ ଏଠି ଗୋଟେ ରହିଛି, ତ ଆପରେ କ୍ଲିକ୍ କରିଦେବେ। ଆପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ବାସ୍ ଆପଣଙ୍କୁ ₹50 ଲଗ୍ଇନ୍ କରିବା ମାତ୍ରେ ହିଁ ଆପଣଙ୍କର ଆକାଉଣ୍ଟରେ ମିଳିଯିବ। ତ ବାସ୍ ଏଠି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିସାରିଲା ପରେ ଏଠି ବାସ୍ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଏଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ଫୋନ୍ ନମ୍ବର ଦେଇସାରିଲା ପରେ ଏଠି ଲଗ୍ଇନ୍ ହୋଇଥିବ ଫୋନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ହୋଇଥିବ ଫୋନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍କୁ ଗୋଟେ OTP ଯିବ। ତ ସେ OTPକୁ ଏଠି ପୁଟ୍ କରିକି ଏଠି ସିମ୍ପଲି ନେକ୍ସଟ୍ ଉପରେ କ୍ଲିକ୍ କରିଦେବେ। ତ ନେକ୍ସଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିପାରିବେ ଯେ ଆପଣଙ୍କର ବାଲାନ୍ସ ₹50 ଆପଣଙ୍କର ଆକାଉଣ୍ଟରେ ଆଡ଼୍ ହୋଇଯିବ। ତ ତାପରେ ଏଠି ଆପଣଙ୍କର କେମିତି ଅର୍ନିଂ କରିବେ, ତ ତା ବିଷୟରେ ମୁଁ ଆପଣଙ୍କୁ ସିମ୍ପଲି ଜଣାଇ ଦେଉଛି। ତ ଯେମିତି ମୁଁ ଆପଣଙ୍କୁ କହିଲି କି ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଆପଣ ଏଠି ଅର୍ନିଂ କରିପାରିବେ। ତ ତାକୁ କରିବା ପାଇଁ ଏଠି ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ ପ୍ରୋଫାଇଲ୍ ଅପ୍ସନ୍କୁ। ତ ଏଠି ପ୍ରୋଫାଇଲ୍ ଅପ୍ସନ୍କୁ ପଳାଇ ଆସିଲା ପରେ ଏଠି ଯେଉଁ ଲେଖା ହେଇଛି ୱିଡ୍ରୋ, ତ ଏଠି ମୁଁ ୱିଡ୍ରୋ ଉପରେ କ୍ଲିକ୍ କରୁଛି। ତ ଏଠି ୱିଡ୍ରୋ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଆପଣଙ୍କୁ ପ୍ରତିଦିନ ଆପଣଙ୍କୁ କେବଳ ଗୋଟେ ଅପ୍ସନ୍ ରହିଛି, ସେ ଅପ୍ସନ୍କୁ ଆପଣ ଏଠି ୟୁଜ୍ କରୁଛନ୍ତି। ପ୍ରତିଦିନ ଆପଣ ₹7 ଲେଖାଏଁ ଅର୍ନ କରିପାରିବେ। ତ ଏଠି ଯେମିତି ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ ଯେ ସେୟାର୍ ଟୁ ଫ୍ରେଣ୍ଡସ୍ ଆଣ୍ଡ ୟର୍ନ ମୋର୍। ତ ବାସ୍ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ଆପଣ କାହାକୁ ବି ଆପଣ ଗୋଟେ ସେୟାର୍ କରିଦିଅନ୍ତୁ। ତ ସେୟାର୍ କରିବାର ଦ୍ୱାରା ହିଁ ଆପଣ ତାପରେ କ'ଣ କରିବେ ନା ବ୍ୟାଗ୍ ପଳାଇ ଆସିବେ। ବ୍ୟାଗ୍ ପଳାଇ ଆସିଲା ପରେ ଏଠି ଦେଖିବାର ସେୟାର୍ ସକ୍ସେସ୍। ତ ଏମିତି ଆପଣ ଯଦି 5-6 ବି 8-10 ଖଣ୍ଡେ ଏମିତି ସେୟାର୍ କରୁଛନ୍ତି, ଆପଣଙ୍କୁ ₹7 ଏଠି ୱାଲେଟ୍ରେ ଆପଣଙ୍କର ଆଡ଼୍ ହୋଇଯିବ। ତ ଏମିତି ସିମ୍ପଲି ହ୍ୱାଟ୍ସଆପ୍ ଗ୍ରୁପ୍ ଉପରେ କ୍ଲିକ୍ କରିବେ ବା ହ୍ୱାଟ୍ସଆପ୍ ସିମ୍ପଲି ହ୍ୱାଟ୍ସଆପ୍ ଗ୍ରୁପ୍ରେ କ୍ଲିକ୍ କରିବେ ଏବଂ କାହାକୁ ବି ଗୋଟେ ସେୟାର୍ କରିଦେବେ। ସେୟାର୍ ନ କଲେ ବି ଚଳିବ, ମୁଁ ବାସ୍ ହ୍ୱାଟ୍ସଆପ୍କୁ ପଳାଇ ଆସୁଛି ତାପରେ ପୁଣି ବ୍ୟାକ୍ କରିଦେଉଛି। ତ ଦେଖିବେ ସେୟାର୍ ସକ୍ସେସ୍ ମିନ୍ସ ଆପଣ ପ୍ରତିଦିନ ଆପଣ ଏଠି ₹7 କେବଳ ୟାରି ଉପରେ କ୍ଲିକ୍ କରିକି ହିଁ ଇନକମ୍ କରିପାରିବେ। ତ ତାପରେ ଆହୁରି ମଧ୍ୟ କେମିତି ଇନକମ୍ କରିବେ, ଆହୁରି ମଧ୍ୟ ଇନକମ୍ କରିବାକୁ ହେଲେ ଏଇଟା ହେଉଛି, ତ ଏଠି ସିମ୍ପଲି ହୋମ୍ ଅପ୍ସନ୍କୁ ପଳାଇ ଆସିବେ। ହୋମ୍ ଅପ୍ସନ୍କୁ ପଳାଇ ଆସିଲା ପରେ ଏଠି ଆପଣଙ୍କୁ ବହୁତ ସାରା ଭିଡ଼ିଓ ସବୁ ଦେଖିବାକୁ ମିଳିଯିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ରହିଛି। ତ ବାସ୍ ଆପଣ ଯେକୌଣସି ଭିଡ଼ିଓ ଉପରେ ପ୍ଲେ କରନ୍ତୁ। ତ ଏଠି ଯେକୌଣସି ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ହ୍ୱାଟ୍ସଆପ୍ ଆଇକନ୍ ଦେଖିବାକୁ ମିଳିଯିବ। ତ ବାସ୍ ଆପଣ ଏଇ ହ୍ୱାଟ୍ସଆପ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଗୋଟେ ଫାଇଲ୍ ଡାଉନଲୋଡ଼ିଂ ଏଠି ହୋଇଯିବ। ତ ଏ ଫାଇଲ୍ ଡାଉନଲୋଡ଼୍ ହୋଇସାରିଲା ପରେ ଆପଣ ହ୍ୱାଟ୍ସଆପ୍ରେ ସେୟାର୍ କରିଦେବେ। ତ ପ୍ରତି ଭିଡ଼ିଓ ସେୟାର୍ରେ ଆପଣଙ୍କୁ ଟଙ୍କାଏ ଲେଖା ଆପଣଙ୍କର ୱାଲେଟ୍ରେ ଆଡ଼୍ ହୋଇଚାଲିବ। ତ ଏମିତି ଆପଣ ଭିଡ଼ିଓଗୁଡ଼ିକୁ ସେୟାର୍ କରିକି ମଧ୍ୟ ଅର୍ନିଂ କରିପାରିବେ। ତ ଆହୁରି ମଧ୍ୟ ବହୁତ ମେଥଡ଼ ରହିଛି, ସିମ୍ପଲି ଆପଣ ଏଠି ଡେଲି ଚେକ୍ ଇନ୍ କରିକି ମଧ୍ୟ ଅର୍ନ କରିପାରିବେ। ତ ଯଦି ଆପଣ କେବଳ ସେଲ୍ଫ ଅର୍ନିଂ କରିବାକୁ ଚାହୁଁଛନ୍ତି, କେବଳ ହ୍ୱାଟ୍ସଆପ୍ରେ ସେୟାର୍ କରିକି ଅର୍ନିଂ କରିବାକୁ ଚାହୁଁଛନ୍ତି, ତ ଆପଣ ଏମିତି କରିପାରିବେ। ଆପଣ ଭିଡ଼ିଓ ସେୟାର୍ କରିକି ବା ଏଠି ଆପଣଙ୍କର ଏଠି ଯେଉଁ ଅପ୍ସନ୍ ରହିଛି ସେୟାର୍ ୱିଥ୍ ଫ୍ରେଣ୍ଡସ୍, ତ ଆପ୍ରେ କ୍ଲିକ୍ କରିକି ସେୟାର୍ କରିଚାଲନ୍ତୁ, ଆପଣଙ୍କର ଏଠି ଆକାଉଣ୍ଟରେ ପଇସା ଆଡ଼୍ ହୋଇଚାଲିବ। ତାପରେ ଏଠି ଆପଣଙ୍କର ପ୍ରତିଦିନ ମଧ୍ୟ ଚେକ୍ ଇନ୍ ରହିଛି, ଡେଲି ଚେକ୍ ଇନ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। କେବଳ ଆପ୍ଲିକେସନ୍କୁ ଓପନ୍ କରିବା ମାତ୍ରେ ହିଁ ଆପଣଙ୍କର ଡେଲି ଚେକ୍ ଇନ୍ର ମଧ୍ୟ ଏଠି ସୁବିଧା ରହିଛି। ତ ତାପରେ ଏଠି ରେଫର୍ରେ ମଧ୍ୟ ବହୁତ ବଢ଼ିଆ ସିଷ୍ଟମ୍ ରହିଛି। ଆପଣ ସିମ୍ପଲି ଯେଉଁ ଲେଖା ହେଇଛି ସେୟାର୍ ଲିଙ୍କ୍, ତ ଆପରେ କ୍ଲିକ୍ କରିକି ଆପଣଙ୍କ ସାଙ୍ଗମାନଙ୍କୁ ଇନଭାଇଟ୍ କରିଦିଅନ୍ତୁ। ତ ତାକୁ କହିବା ଯେ ସେ ଯେତେବେଳେ ଆପଣ ଲିଙ୍କ୍ରେ କ୍ଲିକ୍ କରିକି ଏ ଆପ୍ଲିକେସନ୍ଟାକୁ ଡାଉନଲୋଡ଼୍ କରିବ ଏବଂ ଲଗ୍ଇନ୍ ଏଥିରେ କରିନେବ, ଆପଣଙ୍କୁ ₹7 ଆପଣଙ୍କର ୱାଲେଟ୍ରେ ଇନଷ୍ଟାଣ୍ଟଲି ମିଳିଯିବ। ତ ଏଠି ମିନିମମ୍ ରିଡିମ୍ ମଧ୍ୟ ବହୁତ କମ୍ ରଖାଯାଇଛି। ଏଠି ଆପଣଙ୍କର ସିମ୍ପଲି ଯେତେବେଳେ ୱିଡ୍ରୋ ଉପରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ଦେଖିବେ 5 ମୋଟେ ହେଲେ ଆପଣ ଏଠି ରିଡିମ୍ ଲଗାଇ ପାରିବେ ଏବଂ ପୁରା ଟ୍ରଷ୍ଟେଡ଼୍ କମ୍ପାନୀଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କୁ ନିହାତି ଭାବରେ ପେମେଣ୍ଟ ମିଳିଯିବ। ତ ଯେତେବେଳେ ଆପଣଙ୍କର ଏଠି ₹50 ତ ଲଗ୍ଇନ୍ କରିବା ମାତ୍ରେ ହିଁ ମିଳିଯିବ, ତ ଚାହିଁଲେ ଆପଣ ସେଠାରୁ ₹5 ମଧ୍ୟ ୱିଡ୍ରୋ ଲଗାଇକରି ଆପଣ ଚେକ୍ କରିପାରିବେ। ତ ଏମିତି ଆପଣ ଦେଖିପାରୁଥିବେ ଯେତେବେଳେ ଆପଣଙ୍କର ₹50 ଯେତେବେଳେ ଆପଣଙ୍କୁ ଲଗ୍ଇନ୍ ସାଇନ୍ ଅପ୍ ବୋନସ୍ ମିଳିଯାଉଛି, ତ ସେଥିରୁ ମଧ୍ୟ ₹5 ଏଠି ଆପଣ ୱିଡ୍ରୋ ଲଗାଇ ପାରିବେ। ତ ଏମିତି ଆପଣ ମିନିମମ୍ ରିଡିମ୍ ମାତ୍ର ₹5 ରହୁଛି। ତ ଏମିତି ଆପଣ ଭିଡ଼ିଓ ସେୟାର୍ କରିକି ବା ଆପଣଙ୍କର ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିକି ଡେଲି ଚେକ୍ ଇନ୍ କରିକି ବହୁତ ସାରା ଏଥିରେ ମେଥଡ଼ ରହିଛି ଅର୍ନିଂ କରିବାର। ତ ଏହିସବୁ ମେଥଡ଼କୁ ଫଲୋ କରିକି ଆପଣ ଏଠି ଅର୍ନିଂ କରିପାରିବେ।
ତ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ ଏବଂ ଫୋର୍ଫୋନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିକି ଆପଣ ଇଏ ଅର୍ଣ୍ଣିଂ କରିଚାଲନ୍ତୁ। ତ ବାସ୍ ଏତିକି ଥିଲା ଆଜିର ଭିଡ଼ିଓଟି। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।